शुभ सकाळ। आज आम पढ़ा दशम श्रेणी सीबीएसई पिलामानंकर सिलेबस रे थिबा व्याकरण वाक्य रूपांतर तबे ए वीडियो टी केवल दशम श्रेणी सीबीएसई पिलामानंकर पई वाक्य रूपांतर वाक्य रूपांतर पढ़ा पूर्वर मु मन पकईदेवाई चाहेबी वाक्य कौन तेब वाक्य होची वाक्य कौन जदि संपूर्ण भाव तुम्हें जानवा चाहू ताहले प्लेलिस्ट रे आउ गोटे वीडियो अच्छी वाक्य पार्ट वन वीडियो रो ना सेटा भी तुम्हें देखिपर तेब मु खाली मन पकईदेवि जे वाक्य कौन वाक्य होची कौन ना शब्द मानकर जमती तुम्हें जाच वर्ण मानकर सार्थक मिलन होची शब्द कारण वर्ण मानक जमती सेमती मिसेदेले से शब्द होबनी मिसला जदि अर्थ निष्पन्न होमें शब्द कह ठीक सेमती वाक्य होची शब्द मानकर सार्थक मिलन शब्द मानकर सार्थक मिलन होची वाक्य बुझिपार तेज शब्द मानक जमती ना सेमती मिसेदेले से गोटे वाक्य होबना तार सार्थक मिलन अर्थात शब्द मान मिसला से मानकर गोटे अर्थ प्रकाश हो गोटे मनर भाव को संपूर्ण रूपे प्रकाश करें जाए वाक्य बोली कह तेब गठनात्मक दृष्टि वाक्य साधारणतः चारि प्रकार है वाक्यर प्रकार भेद प्रथमे देखिबा रूपांतर पढ़ा पूर्वर वाक्यर प्रकार भेद आम पढ़ा तबे वाक्य गठनात्मक दृष्टि है गठनात्मक दृष्टि गठनात्मक दृष्टि वाक्य होची साधारणतः चारि प्रकार गोटे होची सरल वाक्य जौगिक वाक्य जटिल वाक्य एवं मिश्र वाक्य है तबे गठनात्मक दृष्टि वाक्य होची साधारणतः चारि प्रकार सरल वाक्य जौगिक वाक्य जटिल वाक्य एवं मिश्र वाक्य तबे वाक्य रूपांतर पढ़ा पूर्वर आम सरल वाक्य कौन जौगिक वाक्य कौन जटिल वाक्य कौन मिश्र वाक्य कौन पढ़ा उचित कारण वाक्य रूपांतर रूपांतर माने कौन परिवर्तन है आम रूपांतर पर पढ़ा आग आम पढ़ा सरल वाक्य कौन जौगिक वाक्य कौन जटिल वाक्य कौन और मिश्र वाक्य कौन है तबे प्रथमे देखिबा सरल वाक्य सरल वाक्य सरल वाक्य कौन ना जो वाक्य गोटे मात्र समापिका क्रिया थाए ताकू कहती सरल वाक्य है जेतेबेले कौनसी वाक्य गोटे मात्र समापिका क्रिया थाए अच्छा एबे प्रश्न उठुचे समापिका क्रिया कौन ना तुम्हें जानिथिबो वाक्य क्रिया नथिले वाक्य गठन करी हुए नाही वाक्य क्रियार आवश्यकता रहिछि बेले बेले वाक्य एकाधिक क्रिया रही था एकाधिक क्रिया रही था किंतु एमती किसी क्रिया था जो मैंने वाक्यर संपूर्ण अर्थ प्रकाश करा जो क्रिया जो वाक्यटी जेकोसी वाक्यटीए संपूर्ण भाव अर्थ प्रकाशित करें अर्थ प्रकाश करें से भाई वाक्य को कहती कौन एवं जो वाक्य गोटे मात्र समापिका से भाई क्रिया को कहते समापिका क्रिया है जो क्रियाटी जो
ବାକ୍ୟର ଅର୍ଥ ପ୍ରକାଶିତ ହୋଇଥାଏ ହେଲା ବା ଯେଉଁଠାରେ ବାକ୍ୟର ଯେଉଁ କ୍ରିୟା ଠାରେ ବାକ୍ୟ ଶେଷ ହୋଇଥାଏ ବା ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହୋଇଥାଏ ତାକୁ ଆମେ କହିବା କ'ଣ ସମାପିକା କ୍ରିୟା ଏବଂ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କହନ୍ତି ସରଳ ବାକ୍ୟ ହେଲା ତେବେ ସରଳ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ହେଲା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ ହେଲା ଧର ଗୋଟେ ଉଦାହରଣ ମୁଁ ଦେଉଛି ଉଦାହରଣ ଦେଲେ ତମେ ବୁଝିପାରିବ ରମେଶ ବାବୁ ଦରିଦ୍ର ମାନଙ୍କର ସେବା କରନ୍ତି ହେଲା ରମେଶ ବାବୁ ଦରିଦ୍ର ମାନଙ୍କର ସେବା କରନ୍ତି ଏଇଠି କ'ଣ ହେଇଛି ନା ସେବା କରନ୍ତି ଅର୍ଥାତ୍ ଏଇଟା ହେଉଛି କ୍ରିୟା କରନ୍ତି ହେଉଛି କ୍ରିୟା ଏବଂ ଏହିଠାରେ ହିଁ ବାକ୍ୟଟି ଶେଷ ହୋଇଛି ଏବଂ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହୋଇଛି ହେଲା ଏଇ କରନ୍ତି କ୍ରିୟା ଯୋଗୁଁ ବାକ୍ୟଟିର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହୋଇଛି ତେଣୁ ୟାକୁ କହନ୍ତି କ'ଣ ଏଇଟା ହେଉଛି କ'ଣ ସମାପିକା କ୍ରିୟା ସମାପିକା କ୍ରିୟା ଏବଂ ଏଇ ବାକ୍ୟରେ ଏଇ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି ହେଲା ତେଣୁ ଏଇଟା ହେଉଛି ଗୋଟେ କ'ଣ ଏଇଟା ହେଉଛି ଗୋଟେ ସରଳ ବାକ୍ୟ ବୁଝିପାରିଲ ସରଳ ବାକ୍ୟ କ'ଣ ନା ସରଳ ବାକ୍ୟ ହେଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ହେଲା ସମାପିକା କ୍ରିୟା କ'ଣ ବୁଝିପାରିଲ ଯେଉଁ କ୍ରିୟା ଯୋଗୁଁ ବାକ୍ୟର ଅର୍ଥଟି ପ୍ରକାଶିତ ହୋଇଥାଏ ଯେଉଁ ମୁଖ୍ୟତଃ ଯେଉଁ କ୍ରିୟା ଯୋଗୁଁ ବାକ୍ୟର ଅର୍ଥଟି ପ୍ରକାଶିତ ହୋଇଥାଏ ସେଟା ହେଉଛି ସମାପିକା କ୍ରିୟା ହେଲା ଧର ମୁଁ କହିବି ଆଉ ଗୋଟେ ଉଦାହରଣ ଦଉଛି ନମିତାଙ୍କୁ ତାଙ୍କ ଘରେ ବହୁତ ଭଲ ପାଆନ୍ତି ହେଲା ଭଲ ପାଆନ୍ତି ଆଉ କିଛି କ୍ରିୟା ନାହିଁ ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଏଇ ପାଆନ୍ତି ଯୋଗୁଁ ହିଁ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥଟି ପ୍ରକାଶିତ ହୋଇଛି ତେଣୁ ଏଇଟା ଗୋଟେ ସମାପିକା କ୍ରିୟା ଏବଂ ଗୋଟିଏ ମାତ୍ର ହିଁ ସମାପିକା କ୍ରିୟା ଏଥିରେ ରହିଛି ତେଣୁ ଏଇଟା ମଧ୍ୟ ଗୋଟିଏ କ'ଣ ସରଳ ବାକ୍ୟ ଏଇଟା ମଧ୍ୟ ଗୋଟିଏ ସରଳ ବାକ୍ୟ ବୁଝିପାରିଲ ତାହେଲେ ସରଳ ବାକ୍ୟ କ'ଣ ସରଳ ବାକ୍ୟ ହେଉଛି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ କହୁ ସରଳ ବାକ୍ୟ ହେଲା ଏବେ ଦେଖିବା ଯୌଗିକ ବାକ୍ୟ ଯୌଗିକ ବାକ୍ୟ କ'ଣ ନା ଯେତେବେଳେ ଦୁଇଟି ସରଳ ବାକ୍ୟର ମିଶ୍ରଣ ହୁଏ ମିଳନ ହୁଏ ଏବଂ ସେମାନେ ପରସ୍ପର ନିର୍ଭରଶୀଳ ଥାନ୍ତି ଅର୍ଥାତ୍ ଦୁଇଟି ପରସ୍ପର ନିର୍ଭରଶୀଳ ସରଳ ବାକ୍ୟର ମିଳନକୁ ମିଳିତ ହେଲେ ତାକୁ ଯୌଗିକ ବାକ୍ୟ କୁହାଯିବ ହେଲା ପରସ୍ପର ନିର୍ଭରଶୀଳ ପରସ୍ପର ନିର୍ଭରଶୀଳ ଦୁଇଟି ସରଳ ବାକ୍ୟ ର ଯୋଗ ହେଲେ ତାହାକୁ ଯୌଗିକ ବାକ୍ୟ କୁହାଯାଏ ହେଲା ବୁଝିପାରିଲ ତାହେଲେ କ'ଣ ନା ପରସ୍ପର ନିର୍ଭରଶୀଳ ଦୁଇଟି ସରଳ ବାକ୍ୟ ଦୁଇଟି ସରଳ ବାକ୍ୟ ମାନେ ତମେ ଜାଣିପାରୁଥିବ ଏଠି ଦୁଇଟା ସମାପିକା କ୍ରିୟା ଥିବ କାରଣ ସରଳ ବାକ୍ୟ ସେଇଟା ଯେଉଁଥିରେ ଗୋଟେ ସମାପିକା କ୍ରିୟା ଥାଏ
गोटिए मात्र समापिका क्रिया थाए तेणु जौगिक वाक्य रे दीटा सरल वाक्य ताने दीटा समापिका क्रिया थी है तेणु ये खोजा भी बहुत सहज एवं दीटा सरल वाक्य जोड़ा होगा जमती मु तुमको गोटे उदाहरण दौची है माँ भल करी सिखाइले किंतु बबीता रोसेई करी पारिला नाही हेला ताले ठीक कोन हेची एटा होची गोटे देख एटी कोन हेची सरल दुईटी सरल वाक्य रो जोग हेले एटी दीटा सरल वाक्य अछि गोटे होची मां भलो करे सिखाइले बबीता रोसेई करी पारला नाही दीटा सरल वाक्य ए किंतु जो किंतु होची एटी जोजक जे कि जोड़ी छि दुईटी सरल वाक्य को जोड़ी छि हेला ए किंतु जोगु ए माने परस्पर जोड़ी हे छंती एवं एमाने परस्पर निर्भरशील दुईटी वाक्य मध्यरे परस्पर संबंध रही माँ भल कर सिखाइले किंतु बबीता रोसेई करी पारला ना हेला भल कर सिखाइले अर्थात ये वाक्यटी शेष होती संपूर्ण अर्थ प्रकाशित होने ये गोटे सरल वाक्य माँ भल कर सिखाइले गोटे सरल वाक्य बबीता रोसेई करी पारला ना आउ गोटे सरल वाक्य हेला ताले कौन है ना ये दुईट सरल वाक्यर जोग होने वाक्य को कहती जौगिक वाक्य ये कौन हो दुईट सरल वाक्यर जोग हो दुईट सरल वाक्य दुईटा समापिका क्रिया रही एथेर गोटे समापिका क्रिया रही तेणु ये गोटे सरल वाक्य बबीता रोसे करा ना यहाँ गोटे समापिका क्रिया रही एटा गोटे समापिका क्रिया रही तेणु एटा आउ गोटे सरल वाक्य तेणु दुईट सरल वाक्य रोग हो वाक्यटे या वाक्य को कहती जौगिक वाक्य बुझिपार जौगिक वाक्य कौन एवं देखा जटिल वाक्य जटिल वाक्य कौन ना जटिल वाक्य दुईट खंड वाक्यर मिलन हुए किंतु एठी कौन हुए ना एठी परस्पर सापेक्ष दुईट खंड वाक्यर जोग हेले हैला परस्पर सापेक्ष हैला परस्पर सापेक्ष दुईट खंड वाक्यर जोग हेले ताहाकु जटिल वाक्य कहा जाए केमिति उदाहरण दौच बुझिपर है धर मु गोटे उदाहरण दौची अजा जेते बेले घरे पहुँचले अजा जेते बेले घरे पहुँचले सेते बेले रतन घरे नथिला हेला एटा गोटे वाक्य अच्छा ए वाक्य रे कौन है हमें देखा अजा जेते बेले घरे पहुँचले एटा गोटे खंड वाक्य सेते बेले रतन घरे नथिला एटा आउ गोटे खंड वाक्य एठी अच्छा खंड वाक्य कौन तुम्हें जदि बुझिपार नथिबो ताहेले तुम्हें वाक्यर से वीडियो टी देखिबो हैला प्लेलिस्ट रे वाक्य पार्ट 1 बोली गोटे वीडियो अछि हैला खाली वाक्य पार्ट 1 वाक्य रूपांतर नुह हैला वाक्य पार्ट 1 बोली गोटे वीडियो अछि तुम्हें से देखिले बुझिपार खंड वाक्य कौन मुझे बुझे हैला
ଏବେ ଦେଖ ଏଠି ଦୁଇଟି ଖଣ୍ଡବାକ୍ୟର ମିଳନ ହେଇଛି। ଖଣ୍ଡବାକ୍ୟ କ'ଣ? ଯେତେବେଳେ ବାକ୍ୟର ଗୋଟେ ଖଣ୍ଡିତ ଅଂଶ ହେଲା ଯାହା ସ୍ୱତନ୍ତ୍ର ଭାବରେ ଅର୍ଥ ପ୍ରକାଶ କରିପାରେ ନାହିଁ, ସେଇଟା ହେଉଛି ଖଣ୍ଡବାକ୍ୟ ହେଲା। ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ଏଠି କ'ଣ ହେଇଛି? ଏଠି ଏମାନେ ପରସ୍ପରର ସାପେକ୍ଷ, ସାପେକ୍ଷ ଦୁଇଟି ଖଣ୍ଡବାକ୍ୟର ଯୋଗ ହେଲା। ଏମାନେ ପରସ୍ପର, ଦୁଇଟା ଖଣ୍ଡବାକ୍ୟ ଅଛି ଏବଂ ଏମାନେ ପରସ୍ପରର ସାପେକ୍ଷ। ସାପେକ୍ଷ ମାନେ କ'ଣ ନା, ଏମାନେ ଅର୍ଥ ପ୍ରକାଶ କରିବା ପାଇଁ ଜଣେ ଅନ୍ୟ ଜଣକୁ ଅପେକ୍ଷା କରୁଛନ୍ତି ହେଲା, ଜଣେ ଅନ୍ୟ ଜଣଙ୍କର ଅପେକ୍ଷା କରିଛନ୍ତି ହେଲା। କେମିତି? ଧର ମୁଁ କହିବି, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅର୍ଥାତ୍ ମୁଁ ଏଇଠି ରହିଗଲି, ହଁ, ଅର୍ଥାତ୍ ୟା ମାନେ ତମେ କ'ଣ ଜାଣୁଛ ନା, ଏଇଠି ତମେ ଅପେକ୍ଷା କରୁଛ ଯେ ଆଉ କ'ଣ ଗୋଟେ କହିଲେ ଯାଇ ଏଇ ବାକ୍ୟଟି ପୁରା ହେବ, ହଁ ନା ନାହିଁ? ଧର ମୁଁ ତମକୁ କହିବି, ଅଜା ଘରେ ପହଞ୍ଚିଲେ, ତା ମାନେ ଏଇଟା ଗୋଟେ ସରଳ ବାକ୍ୟ, ହଁ ନା ନାହିଁ? ଏଇଠି କ'ଣ ହେଉଛି ମାନେ ଗୋଟେ ସମାପିକା କ୍ରିୟା ଅଛି, ଅଜା ଘରେ ପହଞ୍ଚିଲେ, ପହଞ୍ଚିଲେ ଗୋଟେ ସମାପିକା କ୍ରିୟା ଅଛି, ତେଣୁ ଏଇଟା ଗୋଟେ ସରଳ ବାକ୍ୟ। କିନ୍ତୁ ଏଠି ସେୟା ହେଇନି, ଏଠି କ'ଣ ହେଇଛି ନା, ଏଠି ଗୋଟେ ବାକ୍ୟ, ଦୁଇଟା ଯାକ ଖଣ୍ଡବାକ୍ୟ ଏମାନେ ଜଣେ ଅନ୍ୟ ଜଣକୁ ଅପେକ୍ଷା କରୁଛନ୍ତି ଅର୍ଥ ପ୍ରକାଶ ପାଇଁ ହେଲା। ଧର ମୁଁ କହିବି, ଅଜା ଯେତେବେଳେ ଘରେ ପହଞ୍ଚିଲେ, ତା ମାନେ ତମେ ବୁଝୁଛ ଯେ ମୁଁ ଆଉ କ'ଣ ଗୋଟେ କହିବି ହେଲା, ସେଇଠି ତ ରହିଯିବିନି କାରଣ ସେଇଠି ବାକ୍ୟଟା ସରୁ ନାହିଁ। ଯଦି କିନ୍ତୁ ଯଦି ମୁଁ କହିବି ଅଜା ଘରେ ପହଞ୍ଚିଲେ, ବାକ୍ୟଟା ସରିଗଲା, ଗୋଟେ ସମାପିକା କ୍ରିୟା ଅଛି, ଏଇଟା ଗୋଟେ ସରଳ ବାକ୍ୟ, ସରିଗଲା ଯଦି ସେମିତି କହିବି। କିନ୍ତୁ ଯଦି ଏମିତି କହିବି, ଅଜା ଯେତେବେଳେ ଘରେ ପହଞ୍ଚିଲେ, ତା ମାନେ ତୁମେ କ'ଣ କରୁଛ, ଗୋଟେ ସେ ଗୋଟେ ଅପେକ୍ଷା ରଖୁଛ ଯେ ଆଉ କିଛି ଗୋଟେ ଅଂଶ ଆସିଲେ ତା ସହିତ ମିଶିଲେ ଯାଇ ସେ ଅର୍ଥ ପ୍ରକାଶ କରିବ। କ'ଣ? ସେତେବେଳେ ରତନ ଘରେ ନଥିଲା, ଏବେ ଯାଇ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କଲା ହେଲା। ଯଦି ମୁଁ କହିବି ଅଜା ଯେତେବେଳେ ଘରେ ନଥିଲେ ସେତେବେଳେ ରତନ ଘରେ ପହଞ୍ଚିଲା ହେଲା, ତା ମାନେ ଏଇଠି ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶିତ ହେଲା। ତା ମାନେ ଏମାନେ ଏଇ ଯେଉଁ ବାକ୍ୟ ଦୁଇଟା, ଖଣ୍ଡବାକ୍ୟ ଦୁଇଟା, ଏମାନେ ପରସ୍ପରର ସାପେକ୍ଷ। ସାପେକ୍ଷ ମାନେ ଏମାନେ ଅର୍ଥ ପ୍ରକାଶ ପାଇଁ ଜଣେ ଅନ୍ୟ ଜଣକୁ ଅପେକ୍ଷା କରୁଛନ୍ତି ହେଲା। କିନ୍ତୁ ଏଠି କ'ଣ ହେଇଛି, ଯୌଗିକ ବାକ୍ୟରେ କ'ଣ ହେଇଛି, ଯୌଗିକ ବାକ୍ୟରେ ଦୁଇଟି ସରଳ ବାକ୍ୟର ମିଳନ ଏବଂ ଜଟିଳ ବାକ୍ୟରେ ଦୁଇଟି ଖଣ୍ଡବାକ୍ୟର ମିଳନ ହେଲା। ଯୌଗିକ ବାକ୍ୟରେ ଦୁଇଟି ଯେଉଁ ସରଳ ବାକ୍ୟର ମିଳନ ହେଇଛି, ଏମାନେ ହେଉଛନ୍ତି ପରସ୍ପର ନିର୍ଭରଶୀଳ ଏବଂ ଅର୍ଥାତ୍ ଏମାନଙ୍କର ପରସ୍ପର ସମ୍ବନ୍ଧ ରହିଛି। ନିର୍ଭରଶୀଳ ନ କହିକି ଆମେ ଯଦି ସମ୍ବନ୍ଧିତ କହିବା, ହଁ, ଅଧିକା ଠିକ୍ ହେବ, ହଁ, ସମ୍ବନ୍ଧିତ ଯଦି କହିବା ଅଧିକ ଠିକ୍ ହେବ ହେଲା। ଏମାନେ ପରସ୍ପର ସମ୍ବନ୍ଧିତ ଦୁଇଟି ସରଳ ବାକ୍ୟର ଯୋଗ ହେଲା। ପରସ୍ପର ସମ୍ବନ୍ଧ, ଏମାନେ ଏମାନଙ୍କ ଭିତରେ ଦୁଇଟି ଭିତରେ ପରସ୍ପର ସମ୍ବନ୍ଧ ରହିଛି। କିନ୍ତୁ ତଫାତ୍ ହେଉଛି ଏ ଦୁଇଟାରେ କ'ଣ ନା, ଏଠି ଯୌଗିକ ବାକ୍ୟରେ ଏଇ ଦୁଇଟା ସରଳ ବାକ୍ୟକୁ ଯଦି ଆମେ ଅଲଗା କରିବା ହେଲା, ଅଲଗା କରିଦେଲେ ବି ସେମାନେ ସ୍ୱତନ୍ତ୍ର ଭାବରେ ମଧ୍ୟ ଅର୍ଥ ପ୍ରକାଶ କରିବେ ହେଲା। ଯେମିତି ମା ଭଲ କରି ଶିଖାଇଲେ, ଯଦି ଆମେ ଅଲଗା କରିଦେବା ଦୁଇଟା ଯାକ ବାକ୍ୟକୁ, ତାହେଲେ ମଧ୍ୟ ଏମାନେ ଅର୍ଥ ପ୍ରକାଶ କରିବେ, ସ୍ୱତନ୍ତ୍ର ଭାବରେ ଏମାନେ ଅର୍ଥ ପ୍ରକାଶ କରିବେ। କିନ୍ତୁ ଜଟିଳ ବାକ୍ୟରେ ଏଇ ଖଣ୍ଡବାକ୍ୟ ଦୁଇ ଜଣଙ୍କୁ ଅଲଗା କରିଦେଲେ ଏମାନେ ସ୍ୱତନ୍ତ୍ର ଭାବରେ ଅର୍ଥ ପ୍ରକାଶ କରିବେ ନାହିଁ ହେଲା। ଏତିକି ହେଉଛି ତଫାତ୍, ଏମାନେ ପରସ୍ପର ସମ୍ବନ୍ଧିତ କିନ୍ତୁ ଏମାନେ ପରସ୍ପର ସାପେକ୍ଷ ହେଲା, ବୁଝିପାରିଲ? ତାହେଲେ ଏମାନେ ହେଉଛନ୍ତି ପରସ୍ପର ସମ୍ବନ୍ଧିତ ଦୁଇଟି ବାକ୍ୟ ହେଲା। ଏମାନଙ୍କର ପରସ୍ପର, ଆଉ ମନ ଇଚ୍ଛା ତମେ ଦୁଇଟା ବାକ୍ୟ ଯୋଡ଼ିଦେଲେ ସେଇଟା ଯୌଗିକ ବାକ୍ୟ ହେବନି। ଧର ମୁଁ କହିବି, ମା ଘରକୁ ଆସିଲେ ବାଡ଼ିରୁ କଦଳୀ ଚୋରି ହେଇଗଲା ହେଲା। ମା ଘରକୁ ଆସିଲେ ରାସ୍ତାରେ କୁକୁରଟେ ବୁଲୁଛି, ଯେମିତି ନାହିଁ ସେମିତି ମା ଘରକୁ ଆସିଲେ ଏବଂ ରାସ୍ତାରେ କୁକୁରଟେ ବୁଲୁଛି ହେଲା। ଏମିତି ଦୁଇଟା ବାକ୍ୟ, ଯେମିତି ନାହିଁ ସେମିତିଆ ଦୁଇଟା ବାକ୍ୟ ଆଣିକି ଯୋଡ଼ିଦେଲେ ସେଇଟା ଯୌଗିକ ବାକ୍ୟ ହେବନି ହେଲା। ଯୌଗିକ ବାକ୍ୟ ହେବା ପାଇଁ ଦୁଇଟି ସମ୍ବନ୍ଧିତ ସରଳ ବାକ୍ୟ ଦରକାର। ଦୁଇଟା ଯେଉଁ ସରଳ ବାକ୍ୟ ଯୋଗ ହେବେ ସେ ଦୁଇ ଜଣଙ୍କ ଭିତରେ ସମ୍ବନ୍ଧ ଥିବା ଦରକାର ହେଲା। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ ହେଲା। ଏଇ ଦୁଇଟି ବାକ୍ୟ ଭିତରେ ସମ୍ବନ୍ଧ ରହିଛି, ମା ଶିଖାଇଲେ କିନ୍ତୁ ବବିତା କରିପାରିଲାନି, ରୋଷେଇ କରିପାରିଲାନି, ତା ମାନେ ଏ ଦୁଇଟା ଭିତରେ ଗୋଟେ ସମ୍ବନ୍ଧ ରହିଛି।
ହେଲା। ଏଇଭଳି ଦୁଇଟି ସମ୍ବନ୍ଧିତ ସରଳ ବାକ୍ୟକୁ ଯେତେବେଳେ ଆମେ ଯୋଗ କରିବା ତାକୁ କହିବା ଆମେ ଯୌଗିକ ବାକ୍ୟ। କିନ୍ତୁ ଜଟିଳ ବାକ୍ୟରେ କ'ଣ ହେଉଛି ନା ଏମାନେ ଦୁଇଟି ଯାକ ଖଣ୍ଡବାକ୍ୟ, ଦୁଇଟି ଖଣ୍ଡବାକ୍ୟର ମିଳନ ଏବଂ ସେମାନେ ହେଉଛନ୍ତି ପରସ୍ପର ସାପେକ୍ଷ। ହେଲା, ଜଣେ ଅର୍ଥ ପ୍ରକାଶ ପାଇଁ ଅନ୍ୟକୁ ଅପେକ୍ଷା ରଖୁଛି। ହେଲା, ଇଏ ସ୍ୱତନ୍ତ୍ର ଭାବରେ ଅର୍ଥ ପ୍ରକାଶ କରିପାରିବେ। ଏଇ ଦୁଇଟା ବାକ୍ୟକୁ ଯଦି ଆମେ ଅଲଗା ଅଲଗା ଲେଖିବା ତାହେଲେ ମଧ୍ୟ ଏମାନେ ଅର୍ଥ ପ୍ରକାଶ କରିବେ କିନ୍ତୁ ଯୌଗିକ ବାକ୍ୟରେ। କିନ୍ତୁ ଜଟିଳ ବାକ୍ୟରେ ଯେଉଁ ଖଣ୍ଡବାକ୍ୟ ଦୁଇଟା ଅଛନ୍ତି ସେ ଖଣ୍ଡବାକ୍ୟ ଦୁଇଟାଙ୍କୁ ଯଦି ଆମେ ଅଲଗା ଅଲଗା ଲେଖିବା ତାହେଲେ ସେମାନେ ଅର୍ଥ ପ୍ରକାଶ କରିବେ ନାହିଁ। ବୁଝିହେଲା? ତେବେ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ସରଳ ବାକ୍ୟ କ'ଣ, ଯୌଗିକ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ଭଲ ଭାବରେ ବୁଝିପାରିଥିବ। ଏବେ ଦେଖିବା ରୂପାନ୍ତର। ହେଲା, ବାକ୍ୟ ରୂପାନ୍ତର, ରୂପାନ୍ତର ମାନେ କ'ଣ? ରୂପାନ୍ତର ମାନେ ହେଉଛି, ଆଚ୍ଛା ରୂପାନ୍ତର ପୂର୍ବରୁ ମୁଁ ମିଶ୍ର ବାକ୍ୟଟା ବି ଟିକେ କହିଦିଏ। ମିଶ୍ର ବାକ୍ୟ ତୁମର ସିଲାବସ୍ରେ ନାହିଁ, ତଥାପି ତୁମେ ଟିକେ ଖାଲି ଜାଣିଥାଅ ମିଶ୍ର ବାକ୍ୟଟା ହେଉଛି କ'ଣ। ନା ମିଶ୍ର ବାକ୍ୟ ହେଉଛି, ତୁମର ସିଲାବସ୍ରେ ତ ନାହିଁ ମିଶ୍ର ବାକ୍ୟ, ତଥାପି ତୁମେ ଟିକେ ଜାଣିଥାଅ। ହେଲା, ମିଶ୍ର ବାକ୍ୟ କ'ଣ? ନା ମିଶ୍ର ବାକ୍ୟ ହେଉଛି ଯେତେବେଳେ ସରଳ, ଯୌଗିକ, ଜଟିଳ ସବୁ ପ୍ରକାରର ବାକ୍ୟ ମିଶିକିରି ଗୋଟେ ବାକ୍ୟ ତିଆରି ହୁଏ ତାକୁ ଆମେ କହୁ ମିଶ୍ର ବାକ୍ୟ। ହେଲା, ସବୁ ପ୍ରକାରର ବାକ୍ୟ ଯେତେବେଳେ ମିଶିକିରି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, କିମ୍ବା ସରଳ ବାକ୍ୟ, ଯୌଗିକ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏମିତି ଦୁଇଟା, ଦୁଇ ପ୍ରକାର, ତିନି ପ୍ରକାର ବାକ୍ୟ ମିଶିକିରି ଯେତେବେଳେ ଗୋଟିଏ ବାକ୍ୟ ଲେଖାଯାଏ ତାକୁ କୁହାଯାଏ ମିଶ୍ର ବାକ୍ୟ। ଧର ମୁଁ କହିବି ଗୀତ, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ହେଲା, ଏଭଳିଆ ଗୋଟେ ବାକ୍ୟ ଏଥିରେ କ'ଣ, ସବୁ ପ୍ରକାରର ବାକ୍ୟ ମିଶିକିରି ଅଛି। ତାହେଲେ ଏଇଭଳିଆ ବାକ୍ୟକୁ କହନ୍ତି ମିଶ୍ର ବାକ୍ୟ। ବୁଝିପାରିଲ ମିଶ୍ର ବାକ୍ୟ କ'ଣ? ତେବେ ଏବେ ଦେଖିବା ବାକ୍ୟ ରୂପାନ୍ତର। ହେଲା, ବାକ୍ୟ ରୂପାନ୍ତର କ'ଣ? ରୂପାନ୍ତର ଶବ୍ଦର ଅର୍ଥ କ'ଣ? ପରିବର୍ତ୍ତନ। ହେଲା, ବଦଳିବ, ପରିବର୍ତ୍ତନ ହେବ। ହେଲା, କ'ଣ ରୂପାନ୍ତର? ତୁମର ପରୀକ୍ଷାରେ ଏମିତି ପଡ଼ିବ, ଗୋଟେ ସରଳ ବାକ୍ୟ ଦେଇଥିବ, ଦିଆଯାଇଥିବ, ସେଇ ବାକ୍ୟଟିକୁ ଯୌଗିକ ବାକ୍ୟରେ ଲେଖ। ଗୋଟେ ଯୌଗିକ ବାକ୍ୟ ଦେଇଥିବ, ପ୍ରଶ୍ନ ଆସିଥିବ, ସେଇ ବାକ୍ୟଟିକୁ ଜଟିଳ ବାକ୍ୟରେ ଲେଖ। କିମ୍ବା ଗୋଟେ ଜଟିଳ ବାକ୍ୟ ଦେଇଥିବ, ପ୍ରଶ୍ନ ଆସିଥିବ, ସେଇ ବାକ୍ୟଟିକୁ ସରଳ ବାକ୍ୟରେ ଲେଖ। ହେଲା, ତୁମେ ରୁଲ୍ସ ଜାଣିଛ, ହେଲା, ତୁମେ ସେ ଅନୁସାରେ ଲେଖିବ। କ'ଣ ନା ସରଳ ବାକ୍ୟ ମାନେ ତୁମକୁ ଗୋଟିଏ ସମାପିକା କ୍ରିୟା ସେଥିରେ ରଖିବାକୁ ପଡ଼ିବ। ହେଲା, ଏବଂ ଯୌଗିକ ବାକ୍ୟ ବାକ୍ୟ ମାନେ ଦୁଇଟା ସରଳ ବାକ୍ୟ କରିବାକୁ ପଡ଼ିବ, ଯାହା ଦେଇଥିବ ତାକୁ ତା ଭିତରୁ ଦୁଇଟା ସମାପିକା କ୍ରିୟା ବାହାର କରିକି ଦୁଇଟା ସରଳ ବାକ୍ୟ କରିବ ଏବଂ ତାକୁ ଯୋଡ଼ିବ। ହେଲା, ଜଟିଳ ବାକ୍ୟ କରିବାକୁ ହେଲେ କ'ଣ ହେବ ନା ଦୁଇଟା ଖଣ୍ଡବାକ୍ୟ ବାହାର କରିବାକୁ ପଡ଼ିବ ଏବଂ ତାକୁ କ'ଣ, ସେମାନଙ୍କୁ ପରସ୍ପର ସାପେକ୍ଷ କରିବାକୁ ପଡ଼ିବ। ହେଲା, ତୁମକୁ ଏତିକି କେବଳ ମନେ ରଖିବାକୁ ପଡ଼ିବ। କ'ଣ ନା ଗୋଟିଏ ସମାପିକା କ୍ରିୟା ଖୋଜିବ ସରଳ ବାକ୍ୟ ପାଇଁ, ହେଲା, ଗୋଟିଏ ମାତ୍ର ସମାପିକା କ୍ରିୟା, ଏବଂ ଯୌଗିକ ବାକ୍ୟ ହେଲେ ଦୁଇଟା ସମାପିକା କ୍ରିୟା ବାହାର କରିବ ଏବଂ ତାକୁ ଯୋଡ଼ିବ, ଏବଂ ଜଟିଳ ବାକ୍ୟ ହେଲେ କ'ଣ ଦୁଇଟି ସାପେକ୍ଷ ଖଣ୍ଡବାକ୍ୟ ସୃଷ୍ଟି କରିକି ତାକୁ ଯୋଡ଼ିବ। ହେଲା, ବୁଝିପାରିଲ ଫରକ ହେଉଛି ଯୌଗିକ ଆଉ ଜଟିଳରେ କ'ଣ ନା ଯୌଗିକରେ ଦୁଇଟି ଯାକ ସରଳ ବାକ୍ୟ ସ୍ୱତନ୍ତ୍ର ଭାବରେ ଅର୍ଥ ପ୍ରକାଶ କରିପାରିବେ ଏବଂ ଜଟିଳ ବାକ୍ୟରେ ଦୁଇଟି ଯାକ ଖଣ୍ଡବାକ୍ୟ ସ୍ୱତନ୍ତ୍ର ଭାବରେ ଅର୍ଥ ପ୍ରକାଶ କରିପାରିବେ ନାହିଁ। ଅର୍ଥ ପ୍ରକାଶ ପାଇଁ ସେମାନେ ଜଣେ ଅନ୍ୟ ଜଣଙ୍କର ଅପେକ୍ଷା ରଖିବେ। ବୁଝିପାରିଲ? ତେବେ ଏବେ ଆମେ ରୂପାନ୍ତର କରିବା। ରୂପାନ୍ତର କଲେ କ'ଣ କରିବା? ଧର ଗୋଟେ ସରଳ ବାକ୍ୟ ଦେଇଛି, ହେଲା, ଆମେ ତାର ରୂପାନ୍ତର କରିବା। ହେଲା, ଧର ସରଳ ବାକ୍ୟଟି ହେଉଛି, ଗୋଟେ ଧର ସରଳ ବାକ୍ୟଟେ ଦେଇଛି, ହେଲା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେଲୁ। ଜେଜେ ଆସିବାରୁ, ଜେଜେ ଆସିବାରୁ ଆମେ ସମସ୍ତେ ଖୁସି ହେଲୁ। ହେଲା, ଜେଜେ ଆସିବାରୁ ଆମେ ସମସ୍ତେ ଖୁସି ହେଲୁ। ଆଚ୍ଛା, ଏଠି କ'ଣ ହେଇଛି? ଜେଜେ ଆସିବାରୁ, ତା ମାନେ ଏଠି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉନି। ଜେଜେ ଆସିବାରୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉନି, ତା ମାନେ ଏଇଟା ଗୋଟେ ସମାପିକା କ୍ରିୟା ନୁହେଁ। ହେଲା, ଏଇଟା ହେଉଛି ଗୋଟେ ଅସମାପିକା କ୍ରିୟା। ହେଲା, ଆମେ ସମସ୍ତେ ଖୁସି ହେଲୁ, ହେଲୁ, ତା ମାନେ ଏଇଠି ବାକ୍ୟଟି ଶେଷ ହେଇଛି ଏବଂ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ।
ହୋଇଛି, ହେଲା। ତାମାନେ ଏଇଟା ହେଉଛି ଗୋଟେ ସମାପିକା କ୍ରିୟା, ଏବଂ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ଆଉ ଗୋଟେ କ୍ରିୟା ରହିଛି କିନ୍ତୁ ସେଇଟା ସମାପିକା ନୁହେଁ ଅସମାପିକା, ବୁଝିପାରିଲ? ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏଇଟା ହେଉଛି ଗୋଟିଏ ସରଳ ବାକ୍ୟ, ବୁଝିପାରିଲ? ୟାକୁ ଆମେ ପ୍ରଶ୍ନ ଆସିଥିବ ଏମିତି ଗୋଟେ ବାକ୍ୟ ଦେଇଥିବ, ଆକୁ ତୁମେ ଯୌଗିକ ବାକ୍ୟ କର, ହେଲା। ଆକୁ ଆମେ ଯୌଗିକ ବାକ୍ୟକୁ ରୂପାନ୍ତର କରିବା, ଏହାର ରୂପକୁ ବଦଳେଇକି ରୂପର ପରିବର୍ତ୍ତନ କରିକି ଆମେ ଯୌଗିକ ବାକ୍ୟ କରିବା। କେମିତି? ଜେଜେ ଆସିଲେ ଓ ଆମେ ସମସ୍ତେ ଖୁସି ହେଲୁ, ହେଲା। ଜେଜେ ଆସିଲେ ଓ ଆମେ ସମସ୍ତେ ଖୁସି ହେଲୁ, ହେଲା। କ'ଣ ହେଇଛି? ଜେଜେ ଆସିଲେ, ଏଇଠି ଦେଖ ଜେଜେ ଆସିବାରୁ, ତାମାନେ ଏଇଠି ସମ୍ପୂର୍ଣ୍ଣ, ଏଇଠି କ୍ରିୟାଟି ସମ୍ପୂର୍ଣ୍ଣ ହୋଇନାହିଁ, ମାନେ କ୍ରିୟାଟି ସରିନାହିଁ, ତାମାନେ ଏଇଠି ଏଇଠି ଆସିବାରୁଟା ହେଉଛି ଅସମାପିକା କ୍ରିୟା, କିନ୍ତୁ ଏଇଠି ଜେଜେ ଆସିଲେ କାମଟି ଏଇଠି ସରିଯାଇଛି, ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହେଉଛି। ଜେଜେ ଆସିବାରୁ ଅର୍ଥ ପ୍ରକାଶିତ ହେଉନାହିଁ ସମ୍ପୂର୍ଣ୍ଣ ରୂପରେ, ହେଲା। କିନ୍ତୁ ଜେଜେ ଆସିଲେ, ତାମାନେ ଏଇଠି ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହେଉଛି, ହେଲା। ତାମାନେ ଏଇଟା ଗୋଟେ ସରଳ ବାକ୍ୟ, ଜେଜେ ଆସିଲେ ଗୋଟେ ସରଳ ବାକ୍ୟ, ଆମେ ସମସ୍ତେ ଖୁସି ହେଲୁ ଏଇଟା ଆଉ ଗୋଟେ ସରଳ ବାକ୍ୟ, ହେଲା। ହେଲୁ ଏଇଠି ଅଛି ସମାପିକା କ୍ରିୟା, ଗୋଟିଏ ମାତ୍ର ସମାପିକା କ୍ରିୟା, ଏଇଠି କ'ଣ ହେଲା, ଆମେ ଏଇ ବାକ୍ୟରୁ ଦୁଇଟା ସମାପିକା କ୍ରିୟା ବାହାର କରିକି ଆମେ କ'ଣ କଲୁ, ଏହାକୁ ଆମେ ଯୋଡ଼ିଲୁ, ହଁ, ଯୋଜକ ଦ୍ୱାରା ଆମେ ଯୋଡ଼ିଦେଲୁ, ଏଇଟା କ'ଣ ହେଲା, ଗୋଟେ ଯୌଗିକ ବାକ୍ୟ, ବୁଝିପାରିଲ, ହେଲା। ତାମାନେ କ'ଣ, ଦୁଇଟି ସରଳ ବାକ୍ୟ ସୃଷ୍ଟି କରିକି ଆମେ ତାକୁ ଯୋଡ଼ିଦେଲୁ, ବୁଝିପାରିଲ। ସେମିତି ଆକୁ ହିଁ ଆମେ ଜଟିଳ କରିବା, ଜଟିଳ ବାକ୍ୟ କେମିତି କରିବା, ଦୁଇଟା ସାପେକ୍ଷ ବାକ୍ୟ କରିବା, ଯେତେବେଳେ ଜେଜେ ଆସିଲେ, ଯେତେବେଳେ ଜେଜେ ଆସିଲେ ସେତେବେଳେ ଆମେ ସମସ୍ତେ ଖୁସି ହେଲୁ, ହେଲା। ଦେଖ, ଯେତେବେଳେ ଜେଜେ ଆସିଲେ ଏଇଟା ଗୋଟେ ଖଣ୍ଡବାକ୍ୟ, ଯେତେବେଳେ ଜେଜେ ଆସିଲେ, ତାମାନେ ଏଇଟା ଗୋଟେ ଖଣ୍ଡବାକ୍ୟ, ସରଳ ବାକ୍ୟ ନୁହେଁ, ଏବଂ ଏଇ ଖଣ୍ଡବାକ୍ୟଟା ପ୍ରକାଶ ମଧ୍ୟ କରୁନାହିଁ, ହେଲା। ସେତେବେଳେ ଆମେ ସମସ୍ତେ ଖୁସି ହେଲୁ, ଏଇଟା ଆଉ ଗୋଟେ ଖଣ୍ଡବାକ୍ୟ, ଏବଂ ଏମାନେ ଅର୍ଥ ପ୍ରକାଶ ପାଇଁ ପରସ୍ପରକୁ ଅପେକ୍ଷା ରଖୁଛନ୍ତି। କେମିତି? ମୁଁ ଯଦି କହିବି ଯେତେବେଳେ ଜେଜେ ଆସିଲେ, ତାମାନେ ଆମକୁ ଲାଗୁଛି କ'ଣ ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶିତ ହେଉନାହିଁ, ଆଉ ଗୋଟେ କ'ଣ ମୋତେ କହିବାର ଅଛି। ମୁଁ ଧର ତୁମକୁ ଆସିବି, ତୁମକୁ କହିବି ଜେଜେ ଆସିଲେ, ଯଦି କହିବି ଜେଜେ ଆସିଲେ, ତାହେଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହୋଇଗଲା, ଏଇଟା ଗୋଟେ ସରଳ ବାକ୍ୟ ହୋଇଗଲା, ହଁ ନା ନାହିଁ? ଜେଜେ ଆସିଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ହୋଇଯାଉଛି, କିନ୍ତୁ ଯେତେବେଳେ ଜେଜେ ଆସିଲେ, ତାମାନେ ତୁମେ କ'ଣ ଭାବିବ, ମୁଁ ଆଉ ଗୋଟେ କ'ଣ କହିଲେ ଯାଇକି ଏହାର ଅର୍ଥ ପ୍ରକାଶିତ ହେବ, ହଁ ନା ନାହିଁ? ଆଉ ଗୋଟେ କ'ଣ କହିବି, ତେଣୁ କ'ଣ କହିବି ନା, ସେତେବେଳେ ଆମେ ସମସ୍ତେ ଖୁସି ହେଲୁ, ତାମାନେ ଏଇଟା ମୁଁ କହିଲା ପରେ ହିଁ ଆର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହେଉଛି, ହେଲା। ତାମାନେ ଏଥିରେ ଯେଉଁ ଦୁଇଟି ଖଣ୍ଡବାକ୍ୟର ମିଳନ ହେଉଛି, ଏଥିରେ କ'ଣ ହେଉଛି, ଏମାନେ ପରସ୍ପରର ସାପେକ୍ଷ, ହେଲା। ଏଠି କ'ଣ ହେଉଛି, ଦୁଇଟି ସରଳ ବାକ୍ୟର ମିଳନ ହେଉଛି, ଏବଂ ଏମାନେ ପରସ୍ପରର ସମ୍ବନ୍ଧିତ, ହେଲା। ପରସ୍ପର ସମ୍ବନ୍ଧିତ ଦୁଇଟି ସରଳ ବାକ୍ୟ ଏମାନେ, ହେଲା। ଏବଂ ଦୁଇଟି ସରଳ ବାକ୍ୟ, ଦୁଇଟି ସମାପିକା କ୍ରିୟା ରହିଛି, ଦୁଇଟି ସରଳ ବାକ୍ୟ, ହଁ, ଏବଂ ଏମାନଙ୍କର କ'ଣ, ଏମାନେ ପରସ୍ପର ସମ୍ବନ୍ଧିତ, ଏବଂ ଯୋଜକ ଦ୍ୱାରା ଯୋଗ ହୋଇଛନ୍ତି, ଏମାନେ ଯୋଡ଼ି ହୋଇଛନ୍ତି, କିନ୍ତୁ ଏବଂ ଏମାନେ କ'ଣ, ଏମାନେ ବି ଯୋଡ଼ି ହୋଇଛନ୍ତି, କିନ୍ତୁ ଏମାନେ ପରସ୍ପରର ସାପେକ୍ଷ, ସାପେକ୍ଷ ଆଉ ସମ୍ବନ୍ଧିତ ଭିତରେ ତଫାତ୍ କ'ଣ ନା, ଏମାନେ ସମ୍ବନ୍ଧିତ, ହେଲା, କିନ୍ତୁ ଏମାନେ ସ୍ୱତନ୍ତ୍ର ରୂପରେ ଅର୍ଥ ପ୍ରକାଶ କରିପାରିବେ। ତଫାତ୍ ହେଉଛି ଏହା, ଏମାନେ ଦୁଇଟି ସରଳ ବାକ୍ୟର ମିଳନ ଯୌଗିକ ବାକ୍ୟରେ, ଏବଂ ଏମାନେ ସ୍ୱତନ୍ତ୍ର ରୂପରେ ଅର୍ଥ ପ୍ରକାଶ କରିପାରିବେ। ଜେଜେ ଆସିଲେ ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶିତ ହେଉଛି, ଆମେ ସମସ୍ତେ ଖୁସି ହେଲୁ ଏଇଟା ଆଉ ଗୋଟେ ବାକ୍ୟ, ସମ୍ପୂର୍ଣ୍ଣ ରୂପରେ ଅର୍ଥ ପ୍ରକାଶିତ ହେଉଛି, କିନ୍ତୁ ଏଠି ଯେତେବେଳେ ଜେଜେ ଆସିଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶିତ ହେଉନାହିଁ, ଇଏ କ'ଣ ଅପେକ୍ଷା ରଖୁଛି, ଆଉ କିଛି ଆସି ତା ସହିତ ଯୋଡ଼ି ହେଲେ ଯାଇକି ଅର୍ଥ ପ୍ରକାଶିତ କରିବ। ସେତେବେଳେ ଆମେ ସମସ୍ତେ ଖୁସି ହେଲୁ, ଯଦି ସେତେବେଳେ ଆମେ ସମସ୍ତେ ଖୁସି ହେଲୁ, ତାମାନେ ସେତେବେଳେ ଆମେ ସମସ୍ତେ ଖୁସି ହେଲୁ, କେତେବେଳେ ନା, ଯେତେବେଳେ ଜେଜେ ଆସିଲେ,
ତାମାନେ ଇଏ ବି ଅର୍ଥ ପ୍ରକାଶ ପାଇଁ ୟା ଉପରେ ନିର୍ଭର କରୁଛି ବା ୟାକୁ ଅପେକ୍ଷା କରୁଛି, ହେଲା, ୟାକୁ ଅପେକ୍ଷା କରୁଛି। ତାମାନେ ଏମାନେ ପରସ୍ପର ସାପେକ୍ଷ, ଏମାନେ ଜଣେ ଅନ୍ୟ ଜଣକୁ ଅପେକ୍ଷା କରୁଛନ୍ତି ଅର୍ଥ ପ୍ରକାଶ କରିବା ପାଇଁ, ହେଲା। ତେଣୁ ଏଭଳିଆ ବାକ୍ୟକୁ କହନ୍ତି ଜଟିଳ ବାକ୍ୟ, ହେଲା। ସେଇ ଗୋଟିଏ ବାକ୍ୟକୁ ଆମେ ସରଳ ବାକ୍ୟରେ ଲେଖିପାରିବା, ଯୌଗିକ ବାକ୍ୟରେ ଲେଖିପାରିବା ଏବଂ ଜଟିଳ ବାକ୍ୟରେ ମଧ୍ୟ ଲେଖିପାରିବା, ହେଲା। ତୁମର ପ୍ରଶ୍ନ ଏଇଭଳି ଭାବରେ ଆସିବ, ଏ ବର୍ଷ ତ ତୁମର ସବୁ MCQs ହୋଇଯାଇଛି, ତେଣୁ MCQsରେ ମଧ୍ୟ ଏଇଭଳି ଭାବରେ ପ୍ରଶ୍ନ ଆସିବ, ସରଳ ବାକ୍ୟଟିଏ ଦେଇଥିବ ଏବଂ ଯୌଗିକ ବାକ୍ୟ ଏହାକୁ ଏହାର ରୂପାନ୍ତର କରି ଯୌଗିକ ବାକ୍ୟ କର, ହେଲା। ଚାରିଟା ଅପସନ୍ ଦେଇଥିବ, ତା ଦେହରୁ ତୁମକୁ ଖୋଜିବାକୁ ପଡ଼ିବ। ତାହେଲେ ତୁମେ କେମିତି ଯୌଗିକ ବାକ୍ୟ କଲେ କ'ଣ କରିବ ନା, ତୁମେ ଆଗ ଖୋଜିବ, ସେଇଥିରୁ ବାହାର କରିବ ଦୁଇଟା ସମାପିକା କ୍ରିୟା ବାହାର କରିକି, ଦୁଇଟା ସରଳ ବାକ୍ୟ ବାହାର କରିକି ତାକୁ ଯୋଡ଼ିବ। ଏବଂ ଜଟିଳ ବାକ୍ୟ କହିଲେ କ'ଣ ହେବ ନା, ଦୁଇଟା ଖଣ୍ଡବାକ୍ୟ କରିକି ତୁମେ ତାକୁ ପରସ୍ପର ସାପେକ୍ଷ କରିବାକୁ ପଡ଼ିବ, ଯେମିତି ସେମାନେ ଅର୍ଥ ପ୍ରକାଶ କରିବା ପାଇଁ ପରସ୍ପରକୁ ଅପେକ୍ଷା ରଖୁଥିବେ। ବୁଝିପାରିଲ? ତେବେ ମୁଁ ଆଶା କରୁଛି ତୁମେ ବାକ୍ୟ ରୂପାନ୍ତର ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।